हेलो फ्रेंड्स, आपणक प्रिय धारावाहिक राजजोग सीरियल आपण मैंने आगामी अध्याय देखा पाइबे जे दिया आयान पाखक जाइछि और आयान दिया को देखी कहूँ दिया तमें कौन पुणी मते आपणाई नब ना। सेतेबेले दिया कहूँ पुणी माने मु कौन केबे तुमठू दूरेइछि कि एतिकी कहीकि दिया आयान रो हाथ को किस करुछि और आयान खुशी हो जाउछि और एतिकी बेले दिया आयान को कहूँ ଏବେ ତମର ପ୍ରତିଟି ନିଶ୍ୱାସ ପ୍ରତିଟି ସ୍ପନ୍ଦନ ତମରି ସାଥିରେ ଅଛି। ସେତିକି ଶୁଣି ସାରିବା ପରେ ଆୟାନ ଦିଆ ପାଖକୁ ଯାଇ ମଙ୍ଗଳସୂତ୍ରଟି ବାହାର କରି ଦିଆକୁ ପିନ୍ଧେଇବାକୁ ଯାଉଥିଲା। ଠିକ୍ ଏତିକି ବେଳେ ଦିଆ କହୁଛି, ମୁଁ ତୁମକୁ କେବେ ବି ନିଜଠୁ ଦୂରେଇ ଦେଇନି, ହେଲେ ତମେ ମୋତେ ଦୂରେଇ ଦେଇଛ। ଏବେ ମଙ୍ଗଳସୂତ୍ର ମୋତେ ଦରକାର ନାହିଁ। ଯେ ପର୍ଯ୍ୟନ୍ତ ମୁଁ ନେବିନି, ଯେଉଁ ପର୍ଯ୍ୟନ୍ତ ମୋତେ ବିଶ୍ୱାସ ହେଇନି ଯେ ତମେ ପୁଣି ଥରେ ଏଇଟା ମୋଠୁ ଛଡ଼େଇ ନବନି, ତାର ପ୍ରମାଣ ତମକୁ ଦେବାକୁ ପଡ଼ିବ। ଏତିକି ଶୁଣି ସାରି ଆୟାନ କହୁଛି, ଠିକ୍ ଅଛି ଦିଆ, ଇଏ ବି ଗୋଟେ ଠିକ୍ କଥା। ତମେ ଯାହା ଚାହିଁବ ତମକୁ ମିଳିବ। ସତରେ ଆୟାନ ଦିଆକୁ ମଙ୍ଗଳସୂତ୍ର ଦେଇପାରିବ? ଆଗକୁ ଜାଣିବା ପାଇଁ ମୋ ଚ୍ୟାନେଲଟିକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।